नमस्कार आमरी स्वतंत्र उपस्थापना को स्वागत करुछी मु सनेता शिक्षा समाज रो ज्योति प्रतिटि मनुष्य को सठिक दिग्दर्शन देखाइबारे शिक्षार भूमिका बेस अधिक शिक्षार विकास घटिले समाज रो विकास हेबो तेणु शिक्षा अनुष्ठान गुडीकर बेस गुरुत्व रहिछि प्राथमिक शिक्षा रे छात्र छात्रिन को मूल दुआ पडिथाय कॉलेज और विश्वविद्यालय रे पिलांका भविष्यत नुआ आकार पाए सरकार मध्य उच्च शिक्षार विकास पई सर्वदा गुरुत्व दे आसुछंती एथपाई कोटी कोटी टंका खर्च मध्य हेउछि वास्तवरे आम कॉलेज रो स्थिति केमिति अछि पिलांक पई कोन असुविधा रहिछि एवं केउठी कोन कोन समस्या रहिछि आम राज्य रो विभिन्न कॉलेज रो शिक्षा व्यवस्था ओ भित्तिभूमि रो सुविधा असुविधा सबकु नै आमर एही स्वतंत्र उपस्थापना आम कॉलेज सूर्यंक बिना जेमिति सारा विश्व अंधार शिक्षा बिना सेमिति समग्र समाज अंधार तेणु शिक्षार विकास पई उभय राज्य एवं केन्द्र सरकार कोटि कोटि टंका खर्च करुछंती गुणात्मक शिक्षा पई शिक्षानुष्ठान निर्माण करा जाउछि पछुआ एवं अनुन्नत जिल्ला रे शिक्षार किभळी विकास होई पारिबो सेनी विशेष ध्यान देथांती सरकार एही परिप्रेक्षी रे निर्माण होइथिला फुलबाणी स्वयं शासित महाविद्यालय आज आम कॉलेज रे आसंतु देखिबा क्यों सुविधा एवं समस्या दी गति करुछि फुलबाणी सरकारी स्वयं शासित महाविद्यालय प्राकृतिक परिवेश एवं सबुजिमारे परिपूर्ण कंधमाल जिला कंधमाल जिलार फुलवाणी और ब्रह्मपुर दे जाउथबा मुख्य रास्ता पार्श्वरे रहिछि सरकारी स्वयंशासित महाविद्यालय एही महाविद्यालय निकट दे बही जाइछि पिलासालुंकी नदी आ चतुर्पार्श्वरे शाळबण जहार वातावरण छात्र छात्री को पाठ पढ़िबा पई बेस अनुकूल शिक्षार विकास निमन्ते 1960 रे बौद्ध कंधमाल जिल्ला को नै फुलवाणी सदर महकुमा ठारे निर्माण करा जायथिला सरकारी विज्ञान महाविद्यालय एथिरे विज्ञान और कलार प्रमुख विषय मान अध्ययन करा जाउथला प्रथमे एहा उत्कल विश्वविद्यालय अधीन रे कार्य करूथला परे 1967 रे ब्रह्मपुर विश्वविद्यालय अधीन को आसीथिला 1980 रे राजनीति विज्ञान रे स्नातकोत्तर विभाग ब्रह्मपुर विश्वविद्यालय रु अनुबंधन लाभ कला 1990 रे वाणिज्य रे स्नातक पाठ्यक्रम आरंभ होइथिला एहा परे 1991 रे एही महाविद्यालय टी अग्रणी कॉलेज भाबे मान्यता पाइथिला कंधमाल जिल्लार सेतळु फुलवाणी जिल्ला को जाउथिला कोनसी स्थान रे महाविद्यालय नथिला सेतळु ता नाम थिला विज्ञान कॉलेज फुलवाणी एवं परवर्ती समय रे ताकु गवर्नमेंट कॉलेज बोली मध्ये कुआ जायथिला 2004 मसिया रे आकु ऑटोनॉमस कॉलेज बा ऑटोनॉमस महाविद्यालय स्वीकृति दिया जायछि एठी शिक्षार व्यवस्था रे कोनसी त्रुटि नथिला जो सब विषय गुड़िक उपरे शिक्षा प्रदान करा जाउथला से सब शिक्षा क्षेत्र रे बा से सब विषय मानक रे आवश्यक परिमाण रो अध्यापक प्राध्यापक समस्त थिले एवं जे जो माने छात्र छात्री थिले से माने उन्नत मानर शिक्षा पाइबार सुजोग मध्य लाभ करूथिले विशेष करी से समय रे एई महाविद्यालय रो परीक्षा फल मध्य अति उन्नत मानर होतला तेणु एही महाविद्यालय रे केवल कंधमाल जिल्ला रो छात्र छात्री अध्ययन करूथिले ताहा नुह एही कंधमाल जिल्ला अवश्य सेतळु बौद्ध कंधमाल जिल्ला हेतला तेणु बौद्ध रो भी बहुत छात्र छात्री इति अध्ययन करूथिले नयागढ़ पाखापाखी शरणकूल ओडगा इत्यादि अंचल रु बहुत छात्र छात्री आसी एही महाविद्यालय रे अध्ययन करूथिले एपरिकि भंजनगर रु मध्य अनेक समय देखा जाइथला जे जेहेतु एठी साइंस विज्ञान सब विषय थिला तेणु अनेक छात्र ब्रह्मपुर रु भी आसिकी एही महाविद्यालय रे अध्ययन करूथवार देखा जाइथला एवं जो छात्र माने एठी अध्ययन करूथिले से माने भल शिक्षा लाभ करकरी से माने एही कॉलेज रे शिक्षा समाप्ति परे से माने बहुत उन्नति करि जाइचंती एपरि कि एही कॉलेज रे अध्ययन करथुवा छात्र अनेक वैज्ञानिक भावरे बाहर देश रे मध्य कार्य करथुवार देखा जाइछि
ବହୁ ସଂଖ୍ୟକ ଡାକ୍ତର ଏହି କଲେଜରେ ଅଧ୍ୟୟନ କରିକି ବହୁ ସଂଖ୍ୟକ ଡାକ୍ତର ହୋଇପାରିଛନ୍ତି, ଆଉ ବହୁ ସଂଖ୍ୟକ ଓକିଲାତି ବା ଆଇନ ବ୍ୟବସାୟ ମଧ୍ୟ କରୁଛନ୍ତି, ଏବଂ ଅନେକ ଅଧ୍ୟାପକ ମଧ୍ୟ ଏହି କଲେଜ ଛାତ୍ର ହୋଇପାରିଛନ୍ତି। ତେଣୁ ଏହି କଲେଜ ବିଶେଷ କରି କନ୍ଧମାଳ ଜିଲ୍ଲାରେ ଏକ ଅଗ୍ରଣୀ କଲେଜ। ଯେତେବେଳେ ଫୁଲବାଣୀ ଓ ବୌଦ୍ଧ ଜିଲ୍ଲା ରହିଥିଲା ସେହି ସମୟରେ ଫୁଲବାଣୀଠାରେ ପ୍ରତିଷ୍ଠା ହୋଇଥିଲା ସରକାରୀ ବିଜ୍ଞାନ ମହାବିଦ୍ୟାଳୟ। 1960 ପ୍ରତିଷ୍ଠା ହୋଇଥିଲା ଏହି ମହାବିଦ୍ୟାଳୟ। 2004 ଏହି ମହାବିଦ୍ୟାଳୟଟି ସ୍ୱୟଂଶାସିତ ମହାବିଦ୍ୟାଳୟ ରୂପେ ପରିଗଣିତ ହେଲା। ତେବେ ଆସନ୍ତୁ ଦେଖିବା ଏହି ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ଥିତି କିଭଳି ରହିଛି। ২০০৪ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇଥିଲା ଏହି କଲେଜ। 2010 ପଦାର୍ଥ ବିଜ୍ଞାନ, ଅର୍ଥଶାସ୍ତ୍ର ଏବଂ ନୂତନ ବିଭାଗରେ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ମହାବିଦ୍ୟାଳୟରେ ମୋଟ 4000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ମହାବିଦ୍ୟାଳୟ 58 ଅଧ୍ୟାପକ ପଦବୀ ପାଇଁ ଅନୁମୋଦନ ପାଇଛି। ସେଥିମଧ୍ୟରୁ 16 ସ୍ଥାୟୀ ଅଧ୍ୟାପକ ରହିଥିବା ବେଳେ 5 ଅସ୍ଥାୟୀ ଅଧ୍ୟାପକ ରହିଛନ୍ତି। ଏବେ 27 ରହିଛନ୍ତି ଅତିଥି ଅଧ୍ୟାପକ। ଏସ୍ସି ଏବଂ ଏସ୍ଟି ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ଶିକ୍ଷାଦାନ ପାଇଁ ଏହି ମହାବିଦ୍ୟାଳୟରେ ବ୍ୟବସ୍ଥା ରହିଛି। ଏହାସହ ବିବିଏ ଓ ବିସିଏରେ ଶିକ୍ଷାଲାଭ କରି କିପରି ନିଜେ ରୋଜଗାରକ୍ଷମ ହୋଇପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅନ୍ୟତମ ମହାବିଦ୍ୟାଳୟ ଭାବରେ ଏହାର ଯଥେଷ୍ଟ ସୁନାମ ରହିଆସିଥିଲା। ଆମେ ଯେତେବେଳେ ପଢ଼ୁଥିଲୁ ଅଧ୍ୟାପକଙ୍କ ସଂଖ୍ୟା ବି ଭଲ ଥିଲା, ପରୀକ୍ଷା ଫଳ ବି ଆମେ ଯଥେଷ୍ଟ ଭଲ ଥିଲା, ଏବଂ ସବୁଠୁ ଖୁସିର କଥା ଥିଲା କେବଳ ପାଠ ନୁହଁ, ଆମର ବିଭିନ୍ନ ଗତିବିଧିରେ ସବୁଥିରେ କଲେଜର ଏକ ସୁନାମ ରହିଆସିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କଲେଜ ଯାଉଛୁ, କଲେଜର ସ୍ଥିତିକୁ ଦେଖୁଛୁ, ଦୁଃଖ ଲାଗୁଛି ଯେ ଏଠି ଅଧ୍ୟାପକ ସଂଖ୍ୟା ଯଥେଷ୍ଟ କମ୍ ରହିଛି। ଏଠି ଏପରିକି ନିକଟ ଭବିଷ୍ୟତରେ କିଛି ଅଧ୍ୟାପକ ଅବସର ନେଲା ପରେ ଏଠି କଲେଜ ଚାଲିବ କେମିତି ସେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦ୍ୱିତୀୟତଃ ଏଠାରେ ଲାଇବ୍ରେରୀ ଚଳାଇବା ପାଇଁ ଲାଇବ୍ରେରିଆନ୍ ନାହାନ୍ତି, କ୍ରୀଡ଼ା ପ୍ରଶିକ୍ଷକ ନାହାନ୍ତି, ଯାହାଫଳରେ ଦୀର୍ଘ ଦିନ ଧରି ଏହି କଲେଜର ପିଲା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜର ମୌଳିକ ଅଧିକାର ଉଚ୍ଚଶିକ୍ଷା ପାଇବା ପାଇଁ ସେମାନଙ୍କର ଯେଉଁ ହକ୍ ଅଛି ସେ ହକ୍ରୁ ସେମାନେ ବଞ୍ଚିତ ହେଉଛନ୍ତି। ତ 1960 କଲେଜଟା ସ୍ଥାପନ ହୋଇଥିଲା। ସେ ସମୟରେ ବହୁତ ବଢ଼ିଆ ସିଷ୍ଟମ୍ ଥିଲା, ଲେକ୍ଚର୍ସମାନେ ଥିଲେ, ପିଲାଙ୍କର ଶୃଙ୍ଖଳିତ ଥିଲେ, ପିଲାଙ୍କର ଶିଷ୍ଟାଚାର ଭଲ ଥିଲା, ଲେକ୍ଚର୍କୁ ଦେଖିଲେ ଭୟଭୀତ ହେଉଥିଲେ, ଲେକ୍ଚର୍ମାନେ ମଧ୍ୟ ପିଲାଙ୍କୁ ବହୁତ ଭଲ ପାଉଥିଲେ। ସମୟ ବଦଳିଲା, ଆଗରେ ମଧ୍ୟ ବହୁତ ବଢ଼ିଆ ସ୍ପୋର୍ଟସ୍ ମଧ୍ୟ ହେଉଥିଲା, ଆମ ସମୟରେ ମଧ୍ୟ ବହୁତ ବଢ଼ିଆ ଲେକ୍ଚର୍ ସବୁ ଥିଲେ, ପାଠ ପଢ଼ାଉଥିଲେ, ତା'ପରେ ଲାବୋରେଟରୀ ଆସିଷ୍ଟାଣ୍ଟ ସବୁ ଭଲ ଥିଲେ, ପ୍ରାକ୍ଟିକାଲ ହେଉଥିଲା, ବହୁତ ବଢ଼ିଆ ଜିନିଷ ସବୁ ହେଉଥିଲା। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି, ପିଲା ଆସୁଛନ୍ତି, ପାଠ ପଢ଼ୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୋଇଛି, ବିଲ୍ଡିଂ ହୋଇଛି, ସବୁ ହୋଇଛି, ବଟ୍ ଲେକ୍ଚର୍ସ ନାହାନ୍ତି। ଆଜି ପର୍ଯ୍ୟନ୍ତ ଆମେ ପଢ଼ିଲା ସମୟରେ ଯେଉଁ ସାର୍ ଥିଲେ, ପିଟି ସାର୍, ତାଙ୍କ ରିଟାୟାର୍ଡ଼ମେଣ୍ଟ ହେଲା ପରେ ଆଜି ପର୍ଯ୍ୟନ୍ତ କୌଣସି ପିଟି ମାଷ୍ଟରର ଏଠି ବ୍ୟବସ୍ଥା ହିଁ ନାହିଁ, ସ୍ପୋର୍ଟସର ବ୍ୟବସ୍ଥା ନାହିଁ, ପିଲା ପାଠ ପଢ଼ିପାରୁନାହାନ୍ତି, କ'ଣ ଆସୁଛନ୍ତି କ'ଣ ଯାଉଛନ୍ତି ଆମେ କିଛି ଯେବେ ଜାଣିପାରୁନୁ। ଓଲ୍ଡ ଆସୋସିଏସନ୍ ଗୋଟେ ଆମେ ବନେଇଛୁ, ସେ ଭିତରେ ମଧ୍ୟ ଯେଉଁ ସବୁ ଦାୟିତ୍ୱ ରଖାଯାଇଛି କଲେଜକୁ କେମିତି ଆଗକୁ ନେବା, କଲେଜ କେମିତି ଉନ୍ନତି ହେବ, ଆଗଭଳି କିଭଳି ଭାବରେ ଚାଲିବ, ଚେଷ୍ଟା ଜାରି ରଖିଛୁ। ବହୁତ ବର୍ଷ ପରେ ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଓ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ହେଲା। କିନ୍ତୁ ଯେଉଁ ସବୁ ଫ୍ୟାସିଲିଟିଜ୍ ଅଟୋନମସ୍ରେ ହେବା କଥା, ଯେଉଁଟାକି ଆପଣ କହୁଥିଲେ, ଆଜି ଲାଇବ୍ରେରିଆନ୍ ତ ଆକ୍ଚୁଆଲି ନାହାନ୍ତି, ଯେଉଁ ପାଢ଼ୀ ସାର୍ ଥିଲେ ସେ ରିଟାୟାର୍ଡ଼ କଲା ପରେ ଆଉ ନାହିଁ, ସିଏ ପୁଣି ଯେତେ ସବୁ ଯାହା ସବୁ ଆମେ ଆମ ସମୟରେ ଥିଲେ ଯେଉଁ ଲେକ୍ଚର୍ ଥିଲେ ସେମାନେ ରିଟାୟାର୍ଡ଼ ହେଲା ପରେ ତାଙ୍କର ଯାଉ ନାହିଁ, ଯେଉଁମାନେ ବି ଲେକ୍ଚର୍ସ ଆସୁଛନ୍ତି ଆଡ଼କ୍ ଲେକ୍ଚର୍ ସେମାନେ ପାଠ କ'ଣ ଏକ୍ସପିରିଏନ୍ସ କ'ଣ ଥାଉଛି, ଏସବୁ ବହୁତ ଅବ୍ୟବସ୍ଥା ହେଇଛି, ସରକାର ତାକୁ ଦୃଷ୍ଟି ଦେବା। ଏବେ କେବଳ ଫୁଲବାଣୀ ଅଟୋନମସ୍ କଲେଜର ବ୍ୟବସ୍ଥା ଏଇଟା ନୁହେଁ, ସାରା ଓଡ଼ିଶାରେ ବ୍ୟବସ୍ଥା, ତାକୁ ଟିକେ ଦାୟିତ୍ୱ ସହକାରେ ସବୁ ବୁଦ୍ଧିଜୀବୀ ମାନେ ସବୁ ବର୍ଗର ଲୋକ ଏ କଲେଜକୁ ଆଗକୁ ନେବା ଦରକାର। ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ସମ୍ପର୍କରେ ଦେଖିଲେ। ଏବେ ନେଇଯିବା ଏକ ବିରତି, ବିରତି ପରେ ଦେଖିବା କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ।
ବିରତି ପରେ ସ୍ୱାଗତ। ଏବେ ଦେଖିବା କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ମହାବିଦ୍ୟାଳୟର ଭିତ୍ତିଭୂମି ଚକାଚକ ରହିଥିବା ବେଳେ ଅନେକ ପ୍ରମୁଖ ସମସ୍ୟା କିନ୍ତୁ ରହିଛି। ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ନିମନ୍ତେ ଲ୍ୟାବ୍ ରହିଛି, ହେଲେ କେହି ଡେମନଷ୍ଟ୍ରେଟର ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ନଥିବାରୁ ପ୍ରାକ୍ଟିକାଲ କ୍ଲାସ୍ଗୁଡ଼ିକ ଠିକ୍ ଭାବରେ ହୋଇପାରୁନଥିବା ଅଭିଯୋଗ ହୋଇଛି। ପାଠାଗାର ରହିଥିଲେ ମଧ୍ୟ ଲାଇବ୍ରେରିଆନ ନଥିବାରୁ ଠିକ୍ ଭାବରେ ବହି ପାଇପାରୁନାହାନ୍ତି ଛାତ୍ରଛାତ୍ରୀ। ସେହିପରି କେବଳ ଛାତ୍ରୀମାନଙ୍କ ପାଇଁ କମନ୍ ରୁମ୍ ରହିଛି, ହେଲେ ଛାତ୍ରମାନଙ୍କ ପାଇଁ କମନ୍ ରୁମ୍ର ବ୍ୟବସ୍ଥା ନାହିଁ। ସୁରକ୍ଷା ପାଇଁ ସିକ୍ୟୁରିଟି ବ୍ୟବସ୍ଥା ନଥିବା ବେଳେ ସାଇକେଲ ଏବଂ ମୋଟର ସାଇକେଲ ପାଇଁ ନାହିଁ ପାର୍କିଂର ବ୍ୟବସ୍ଥା। ସେହିପରି ଶୌଚାଳୟ ବ୍ୟବସ୍ଥା ନଥିବା ବେଳେ ରହିଛି ପାନୀୟ ଜଳର ଅନେକ ସମସ୍ୟା। ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ରହିବା ପାଇଁ 3 ହଷ୍ଟେଲ ରହିଥିବା ବେଳେ ଏସ୍ସି ଏସ୍ଟିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ହଷ୍ଟେଲ। ତେବେ ହଷ୍ଟେଲଗୁଡ଼ିକ ବହୁଦିନର ହୋଇଥିବାରୁ ଭାଙ୍ଗିରୁଜି ଯିବା ସହ ବର୍ଷାଦିନେ ପାଣି ଗଳୁଛି। ନୂତନ ହଷ୍ଟେଲ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ଏଯାଏଁ ହସ୍ତାନ୍ତର କରାଯାଇନାହିଁ। ପୂର୍ବରୁ ମହାବିଦ୍ୟାଳୟ ରହିଥିଲା ଏକ ବିରାଟ ଖେଳ ପଡ଼ିଆ, ହେଲେ ଧୀରେ ଧୀରେ ଏହି ପଡ଼ିଆ ସଙ୍କୁଚିତ ହେବା ସହ ଖେଳ ପ୍ରଶିକ୍ଷକ ନଥିବାରୁ ଦିନକୁ ଦିନ କ୍ରୀଡ଼ାର ମାନ ହ୍ରାସ ପାଇବାରେ ଲାଗିଛି। ଆମ କଲେଜରେ ଲ୍ୟାବ୍ର ଜମାର ସୁବିଧା ନାହିଁ। ତାପରେ ଦେଖିବାକୁ ଗଲେ ଆମର ଯେଉଁ ଇନ୍ଷ୍ଟ୍ରୁମେଣ୍ଟ ଅଛି ସେଇଟା ବହୁତ ପୁରୁଣା, ତ ସେଇଟା ପାଇଁ ଆମେ ସେ ସାଇଜ୍ରେ ହେଲେ ତ ଆମେ ତାକୁ ଉନ୍ନତି କରିକି ଆମେ ଗୋଟେ ନ୍ୟୁ କରିପାରିବୁ। ତାପରେ ଆମ କଲେଜରେ ଲାଇବ୍ରେରୀର ବି ସୁବିଧା ନାହିଁ, ତ ଆମର ଯାଇକି ସେଠି ପଢ଼ିବା ପାଇଁ ହେଉ କି ବୁକ୍ ବି ବହୁତ ଅସୁବିଧା ହେଉଛି। ଆଉ ଆମର କଲେଜ ପାଖରେ ମେନ୍ ରୋଡ୍ ଅଛି, ତ ସେ ମେନ୍ ରୋଡ୍ ପାଖରେ ବହୁତ ଗାଡ଼ି ଯାଉଛି, ନଏଜ୍ ପଲ୍ୟୁସନ୍ ହେଉଛି, ତ ସେଇଟା ପାଇଁ ଆମର ଷ୍ଟଡି ବି ଠିକ୍ରେ ହେଉନି, କ୍ଲାସ୍ ଟାଇମ୍ରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ଏଇଟା ପାଇଁ ଗଭର୍ଣ୍ଣମେଣ୍ଟ ଯଦି କିଛି ରୁଲ୍ କଲେ କି ପଦକ୍ଷେପ ନେବେ କହିଲେ ଆମ ପାଇଁ ଭଲ ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଏଠି କଲେଜରେ ପିଇବା ପାଣି ସୁବିଧା ବହୁତ ମାନେ ଖରାପ କରି ଚଳେ, ଆଉ ତାପରେ ଯାହା ବି ସାନିଟେସନ୍ ତ ଖରାପ ହିଁ ଅଛି ଏଠି। ଆଉ ରହିଲା ବାଥରୁମ୍ ଫେସିଲିଟି, ମାନେ ଆମର ଟଏଲେଟ୍ ଫେସିଲିଟି ତ ଗାର୍ଲସ୍ ଆଉ ବଏଜ୍ ମାନଙ୍କ ପାଇଁ ଦୁଇ ଜଣ ଜାଗ ପାଇଁ ବହୁତ ହିଁ ଖରାପ। ସିକ୍ୟୁରିଟି ଅସୁବିଧା ପ୍ରୋବ୍ଲେମ୍ ଏଠି, ମାନେ ସିକ୍ୟୁରିଟି ଗାର୍ଡ ନାହାନ୍ତି ଆମ ଗେଟ୍ ପାଖରେ ଗୋଟେ। ତାପରେ ଆମର ଯେଉଁ ହେଲା ଫାକଲ୍ଟି, ତ ଫାକଲ୍ଟି ହିସାବରେ ଦେଖିବାକୁ ଗଲେ ଆମର ଯାହା ବି ଅଛନ୍ତି କଣ୍ଟ୍ରାକ୍ଚୁଆଲ୍, ତ ତାଙ୍କ ବେସିସ୍ରେ ମେନ୍ଲି ଚାଲିଛି କଲେଜ। ଆମର ଅଛନ୍ତି ମାନେ ଓବିଅସ୍ଲି ଅଛନ୍ତି ଯେଉଁମାନେ ପି ଏଚ୍ ଡି କରିଛନ୍ତି, ଆମ ଏଚ୍ ଓଡ଼ି ସାର୍ ଅଛନ୍ତି, ଏମିତି ଏଚ୍ ଓଡ଼ି ଅଛନ୍ତି ବହୁତ ଡିପାର୍ଟମେଣ୍ଟର, କିନ୍ତୁ ତା ଛଡ଼ା ଆମର କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ଯେଉଁମାନଙ୍କ ଯୋଗୁଁ ହିଁ ମେନ୍ଲି ଚାଲିଛି କଲେଜ। ତ ଖାସ୍ କରି ୟା ପ୍ରତି ଧ୍ୟାନ ଦିଆଯାଉ। ଆମ କଲେଜରେ ତ ଆପଣମାନେ ଦେଖିପାରୁଥିବେ ପାର୍କିଂର ଅବସ୍ଥା ଏମିତି ଅଛି, ଆଉ ଆଉ ପାଠପଢ଼ାରେ ବି ଲେକ୍ଚର ବହୁତ କମ୍ ଅଛନ୍ତି, ଯେତିକି ଦରକାର ଆବଶ୍ୟକତା ତାଠୁ କମ୍ ଅଛନ୍ତି, ଆଉ ପିଲାମାନେ ଏଣେ ତେଣେ ବୁଲିକିନା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆଉ ଯଦି କିଛି ପଦକ୍ଷେପ ନିଆଯାଏ ସରକାରଙ୍କ ତରଫରୁ ତ ଭଲ ହୁଅନ୍ତା। ଷ୍ଟ୍ରାଇକ୍ ଅଭିଯୋଗ ତ ଆଗରୁ ହେଇଛି, ତାପରେ ଆପ୍ଲିକେସନ୍ ଦିଆହେଇଛି, ଆଗରୁ ଆପ୍ଲିକେସନ୍ ଦେବା ପରେ ଗୋଟେ ପାଣି ଟାଙ୍କି ସେଠି କରାହେଇଛି, ସେ ଗୋଟେ CCTV ବି କରାହେଇଛି, ଯାହା କ୍ଲାସ୍ ରୁମ୍ରେ ହିଁ ଲାଗିଛି, ଆଉ ବାହାରେ କିଛି ଲାଗିନି। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ସେଇଟା ପାଇଁ, ଆଉ ବାହାର ମନ ଇଚ୍ଛା ପିଲାଯାକ ଆସିକିନା ଗଣ୍ଡଗୋଳ କରୁଛନ୍ତି, ଆଉ ଠିକ୍ସେ ମାନେ ଗୋଟେ କଲେଜ ଯେଉଁ ଟାଇପ୍ର ରହିବା କଥା ସେ ଟାଇପ୍ର କଲେଜରେ ରହୁନାହାନ୍ତି ପିଲାଯାକ, ସିଷ୍ଟମେଟିକ୍ ନାହିଁ କିଛି। କନ୍ଧମାଳ ଜିଲ୍ଲାରେ ଏଇଟା ହେଉଛି ଗୋଟେ ବହୁତ ବଡ଼ ପୁରୁଣା କଲେଜ ଏବଂ ବଡ଼ କଲେଜ ହେଲା, କିନ୍ତୁ ବହୁତ ଦୁଃଖର କଥା ହେଇକି ଯେ ଏଇଟା ହେଉଛି ସର୍ବପୁରାତନ ଛାତ୍ରାବାସ ମଧ୍ୟ, ମାନେ ଏଇ ଟୋଟାଲ ମାନେ ଜିଲ୍ଲା ଗୋଟାଙ୍ଗରେ। କିନ୍ତୁ ଆପଣ ଯଦି ଦେଖିବେ ମାନେ ଏଇଠି ଯଦି ଦେଖିବେ ଆର ଆର ରକ୍ଷଣାବେକ୍ଷଣ ବି ଠିକ୍ ହେଇପାରୁନି, ପାଣି ଅସୁବିଧା ରହୁଛି, ପିଇବା ପାଣିର ଏଠି ସୁବିଧା ବି ନାହିଁ। ମାନେ ଏତେ ବଡ଼ ହଷ୍ଟେଲରେ ମାନେ 130 ଏଭ ପିଲାମାନେ ରହୁଛନ୍ତି, କିନ୍ତୁ ମାନେ ଇନଭର୍ଟର ବି ସୁବିଧା ନାହିଁ, ତ ପିଲାମାନେ ବହୁତ ଏଠି ମାନେ ଗରିବ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ମାନେ ମେସ୍ ବି ଠିକ୍ ଭାବରେ ସେ ଚାଲିପାରୁନି। କିନ୍ତୁ ସବୁଠୁ ଦୁଃଖର କଥା ହେଲା ଆର ମାନେ ଏବେ ସରକାରଙ୍କର ITTA ଡିପାର୍ଟମେଣ୍ଟ ଦ୍ୱାରା ଆମ ହଷ୍ଟେଲକୁ ଲାଗିକି ଆଉ ଗୋଟେ ବହୁତ ବଡ଼ ହଷ୍ଟେଲ ଗୋଟେ ତିଆରି ହେଇଥିଲା, ସେ କାମ ବି ମାନେ ତ୍ୱରାନ୍ୱିତ ନ ହେବା ଲାଗି ପିଲାମାନେ ବି ହଇରାଣ ହେଉଛନ୍ତି, କାରଣ ଏଇ ହଷ୍ଟେଲରେ ପାଣି ମଧ୍ୟ ବି ଗଳିବାର ବି ନଜର ଆସିଛି। କିନ୍ତୁ ନୂଆ ହଷ୍ଟେଲକୁ କାହିଁକି ଜଲ୍ଦି ମାନେ ସେଇଟା ହ୍ୟାଣ୍ଡ ଓଭର ହେଉନି ତାହା ବି ଗୋଟେ ମାନେ ପ୍ରଶ୍ନବାଚୀ କାରଣ ସମସ୍ତଙ୍କ ଭିତରେ ସୃଷ୍ଟି ହେଇଛି, ଏବଂ ଆମେ ଆଶା କରିବୁ ଯେତେ ଦୂର ନୂଆ ହଷ୍ଟେଲଟା ମାନେ ହ୍ୟାଣ୍ଡ ଓଭର ହେଇଯିବ କଲେଜ ପାଖକୁ ପିଲାମାନଙ୍କୁ ସେଠିକି ମାନେ
ପିଲାମାନେ ସେଠି ଯାଇକି ରହିବେ ତ ମାନେ ସବୁ ପ୍ରକାର ସୁବିଧା ହୋଇପାରିବ ସେଠି। ଆମ ଡିପାର୍ଟମେଣ୍ଟ ତ ଭଲ ପାଠପଢ଼ା ଚାଲିଛି, ଅନ୍ୟ ଡିପାର୍ଟମେଣ୍ଟରେ କୌଣସି ଅସୁବିଧା ହେଉଥିବ ମୁଁ ଜାଣିନି, କିନ୍ତୁ ଆମ ଡିପାର୍ଟମେଣ୍ଟରେ ଗେଷ୍ଟ ଫାକଲ୍ଟି ଭଲ ଅଛନ୍ତି, ସବୁ ଟାଇମ୍ ଅନୁସାରେ ବି କ୍ଲାସ୍ ହେଉଛି ଆମ ଡିପାର୍ଟମେଣ୍ଟ। କମନ୍ ରୁମ୍ର ବ୍ୟବସ୍ଥା ଟିକିଏ ଠିକ୍ କରାଗଲେ ଠିକ୍ ହେବ, ନହେଲେ ଆମ ଡିପାର୍ଟମେଣ୍ଟ କଥା କହାଗଲେ ଆମ ଡିପାର୍ଟମେଣ୍ଟରେ ସବୁ ଭଲ ପାଠପଢ଼ା ଚାଲିଛି। ଆଉ ଟିକିଏ ଯଦି କ'ଣ ଡେଭଲପ୍ କରାଯାଏ, ଯଦି ଆହୁରି ଗେଷ୍ଟ ଫାକଲ୍ଟି ଅଧିକ ଆସନ୍ତି, ତା'ପରେ ରେଗୁଲାର ପ୍ରଫେସର ଲେକ୍ଚର ଆସନ୍ତି, ତାହେଲେ ଆମର ପାଠପଢ଼ା ଭଲ ହେବ। ବଟନୀର ଏମିତି ସ୍ଥାୟୀ ଲେକ୍ଚର ନାହାନ୍ତି, ଆଉ ଷ୍ଟାଫ୍ ଲେକ୍ଚର ଆସିକି ପଢ଼ାଉଛନ୍ତି, ଆଉ ଆମର ଫାର୍ଷ୍ଟ ଇୟର୍ରେ ପିଲାମାନଙ୍କର ପ୍ରାକ୍ଟିକାଲ ଏରିଆ ହେଉନି କଲେଜରେ, ସେଥିପାଇଁ ସେକେଣ୍ଡ ଇୟର୍କୁ ଡାଇରେକ୍ଟ କୋର୍ସ ହେଲାକୁ ପେଣ୍ଡିଂ ପଡ଼ୁଛି ଟିକେ କୋର୍ସ ଯାକ। ଆଉ ସେକେଣ୍ଡ ଇୟର୍ ପ୍ରାକ୍ଟିକାଲ ହେଲେ ମଧ୍ୟ ଫାର୍ଷ୍ଟ ଇୟର୍ ପ୍ରାକ୍ଟିକାଲ ନହେଇକି ଷ୍ଟାଫ୍ରେ କି ନାହାନ୍ତି, ତ ଫାର୍ଷ୍ଟ ଇୟର୍ ପ୍ରାକ୍ଟିକାଲ ହେଉନି। ମୁଁ ରହୁଛି ଆମ ଶ୍ରମଣ ଲେଡ଼ିଜ୍ ହଷ୍ଟେଲରେ, ବହୁତ ବର୍ଷ ହେଲାଣି ହଷ୍ଟେଲ ଅଛି, ବର୍ତ୍ତମାନ ନୂଆ ହଷ୍ଟେଲ ବି ଅଛି ସେପଟ ବିଲ୍ଡିଂରେ, ଯେଉଁଟାକି ହ୍ୟାଣ୍ଡ ଓଭର ହୋଇନି ଆଉ ବହୁତ ଜଲ୍ଦି ହ୍ୟାଣ୍ଡ ଓଭର ହୋଇଯିବ। ହଷ୍ଟେଲର ପରିବେଶ ବି ବହୁତ ଠିକ୍ଠାକ୍, ସବୁ ଠିକ୍ଠାକ୍ ବି କାମ ଚାଲିଛି। ସୁପରିଟେଣ୍ଡେଣ୍ଟ ମ୍ୟାମ୍ ଯାଉଛନ୍ତି, ସେ ବି ବହୁତ ଭଲ, ବହୁତ କୋପରେଟ୍ କରନ୍ତି, ଆଉ ଠିକ୍ ଟାଇମ୍ରେ ସବୁ କାମ ହୁଏ କି ନ ହୁଏ ଦେଖା ଦେଖି କରନ୍ତି। ଖାଇବା ପିଇବା ବି ବହୁତ ଭଲ, ସବୁ ପ୍ରକାର ଫ୍ୟାସିଲିଟି ବି ଅଛି, ପାଠ ପଢ଼ିବା ପାଣି ଫ୍ୟାସିଲିଟି ବି ବହୁତ ଅଛି, ଭଲ ଅଛି, ଏନି ଟାଇମ୍ 24 ଘଣ୍ଟା ପାଣି ଆସୁଛି। ଆଉ ସବୁପଟ ବିଲ୍ଡିଂରେ +2 +3 ସମସ୍ତେ ମିଶିକି ରହୁଛନ୍ତି, ଆଉ ବହୁତ କୋଡ଼ିନେସନ୍ ବି ଅଛି ସମସ୍ତଙ୍କ ଭିତରେ। ଟୋଟାଲ୍ ସାଙ୍କ୍ସନ୍ ଷ୍ଟ୍ରେଙ୍ଥ ହେଉଛି 53, ତେଣୁ ଆମର ବର୍ତ୍ତମାନ ରହିଛୁ ଟୋଟାଲ 20 ଜଣ ରେଗୁଲାରରୁ ଆମେ ଅଛୁ 15 ଜଣ PSC ବାଲା, ଆଉ 5 ଜଣ ଅଛନ୍ତି ଏଡ଼କ୍ ବାଲା, ଯେଉଁମାନେ ଏବେ ରିଟ୍ରେଞ୍ଜ ହୋଇଯିବେ ଗଭର୍ଣ୍ଣମେଣ୍ଟର May 31, ଆଉ ବାକି ରହିଲେ ଗେଷ୍ଟ ଫାକଲ୍ଟି 27 ଜଣ ଆମ କଲେଜର ଷ୍ଟାଫ୍ ପୋଜିସନ୍ ଏହା। ଆଉ 5ଟା ଡିପାର୍ଟମେଣ୍ଟରେ ଶୂନ କେହି ନାହାନ୍ତି, ତାଙ୍କର କେହି ନାହାନ୍ତି, ଗୋଟେ ଲାଇଫ୍ ସାଇନ୍ସ ତାଙ୍କର ପୋଷ୍ଟ ସାଙ୍କ୍ସନ୍ ହୋଇନି, ଜିଓଗ୍ରାଫି ଗୋଟେ ଡିପାର୍ଟମେଣ୍ଟ ତାଙ୍କର କେହି ଲେକ୍ଚରର୍ ନାହାନ୍ତି, ଗଭର୍ଣ୍ଣମେଣ୍ଟ ଦେଇନି, ଗେଷ୍ଟ ଫାକଲ୍ଟିର ଚାଲିଛି। EVS ଗୋଟେ ଡିପାର୍ଟମେଣ୍ଟ ସେଥିରେ କେହି ଲେକ୍ଚରର୍ ନାହାନ୍ତି, ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟ ସେଥିରେ କେହି ଲେକ୍ଚରର୍ ନାହାନ୍ତି, ଆଉ ଆପଣଙ୍କର ଜୁଲୋଜିରେ ବି କେହି ଲେକ୍ଚର ନାହାନ୍ତି, 5ଟା ଟୋଟାଲ୍ ଡିପାର୍ଟମେଣ୍ଟ କେହି ଲେକ୍ଚରର୍ ନାହାନ୍ତି, ଗେଷ୍ଟ ଫାକଲ୍ଟିକୁ ନେଇକି ଚାଲିଛି। ହଷ୍ଟେଲର ସମସ୍ୟା ନାହିଁ, ହଷ୍ଟେଲର ଆମର ଯେଉଁ 3ଟା ହଷ୍ଟେଲ ଠିକ୍ ଭାବରେ ଚାଲିଛି, 2ଟା ନୂଆ ହଷ୍ଟେଲ ତିଆରି ହୋଇଛୁ, ତା'ର ଫର୍ଣ୍ଣିଚର୍ ପାଇଁ ଅନ୍ୟାନ୍ୟ ଜିନିଷ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଯେଉଁ ଆମେ କଥା ହେଲୁ କଲେକ୍ଟରଙ୍କ ସାଙ୍ଗରେ, ଆଉ ରିଜିଅନାଲ୍ ଡାଇରେକ୍ଟରଙ୍କ ସାଙ୍ଗରେ ସେକ୍ରେଟେରୀ ମଧ୍ୟ କହିଥିଲେ, ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ। ଆମ ପାଖରେ ଯେତିକି ସମ୍ବଳ ଅଛି, ଯଦି ଆମକୁ ସେ ପରମିସନ୍ ଦେବେ, ତାହେଲେ ଆମେ ହଷ୍ଟେଲ ଇନଫ୍ରାଷ୍ଟ୍ରକ୍ଚର ସବୁ କିଣିବା, ଆଉ ଡେସ୍କ ବେଞ୍ଚ ଚେୟାର ଆଲମିରା ୟୁଟେନ୍ସିଲ୍ସ କିଣିଲା ପରେ ହଷ୍ଟେଲ ଚାଲିବ, କିଛି ଅସୁବିଧା ହଷ୍ଟେଲ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। 5ଟା କଲେଜ ଏଠି ପାଖାପାଖି ଚାଲିଛି ଆ ଭିତରେ, ତେଣୁ ଏଠି ତ କାହାକୁ ଚେକ୍ କରି ହେଉନି, କି କେତେ ଗାର୍ଡିଆନ୍ ଆସୁଛନ୍ତି, କେଉଁ ଭାଇ ଆସୁଛି, କାହାର ବାପା ଆସୁଛି, 5ଟା କଲେଜ ସେଠି ଆମେ ଜାଣିବା କେମିତି, ତେଣୁ ହେଉନି। ତେଣୁ ଯେଉଁମାନେ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଛନ୍ତି, ସେଠି ସମସ୍ତଙ୍କର ଗାର୍ଡିଆନ୍ ସମସ୍ତଙ୍କର ଦାୟିତ୍ୱ ରହିଛି। ଲେକ୍ଚର କଥା ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ, ଗଭର୍ଣ୍ଣମେଣ୍ଟ ଯେବେ ପଠାଇବେ ଆସିବେ, ଆଉ ଆମେ କ'ଣ କରିପାରିବା, ସରକାରଙ୍କ ଉପରେ ନିର୍ଭର କରେ। ଆମେ ଲେଖିକି ଦେଇଛୁ, ପ୍ରତି ରିଭ୍ୟୁ ମିଟିଂରେ କହୁଛୁ, ପ୍ରତି ମିଟିଂରେ ବି କହୁଛୁ, ଆମ ଷ୍ଟାଫ୍ ପର୍ସନ୍ ପଠାଉଛୁ ବାରମ୍ବାର, ଆମର କେହି ଡିମନଷ୍ଟ୍ରେଟର କଲେଜରେ ନାହାନ୍ତି, କେହି ଲାବୋରେଟରୀ ଆସିଷ୍ଟାଣ୍ଟ ନାହାନ୍ତି, 6 ଜଣ ଷ୍ଟୋର୍ କିପର ଜାଗାରେ 2ଜଣ ଅଛନ୍ତି, କେହି ଅଧିକାଂଶ ମାନେ ଆଟେଣ୍ଡାଣ୍ଟ ବି ନାହାନ୍ତି, ମୋତେ କହିବାକୁ ଗଲେ ମାତ୍ର 2ଜଣ, ତେଣୁ ଏଇଥିରେ କଲେଜ ଚାଲିଛି। ଏହି ପୁରାତନ କଲେଜରେ ଶିକ୍ଷା ଅଧ୍ୟୟନ କରୁଥିବା ବହୁ ଛାତ୍ରଛାତ୍ରୀ ଏବେ ଉଚ୍ଚ ପଦରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ କଲେଜରେ ଲାଗି ରହିଛି ବିଭିନ୍ନ ସମସ୍ୟା, ଯେମିତିକି ପ୍ରତ୍ୟେକ ବିଭାଗରେ ଅଧ୍ୟାପକଙ୍କର ଅଭାବ, ପ୍ରତ୍ୟେକ ବିଭାଗରେ କର୍ମଚାରୀଙ୍କ ଅଭାବ, ଏବଂ ଏହିଭଳି ବିଭିନ୍ନ ସମସ୍ୟା ରହିଛି ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହି ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରତି କେବେ ସରକାରଙ୍କର ସୁଦୃଷ୍ଟି ପଡ଼ୁଛି ତାକୁ ଚାହିଁ ବସିଛନ୍ତି କନ୍ଧମାଳବାସୀ। ଫୁଲବାଣୀରୁ ଶିବ ବିଶ୍ୱ, କଳିଙ୍ଗ ଟିଭି। ଫୁଲବାଣୀ ସରକାରୀ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ରହିବା ଏବଂ ପାଠ ପଢ଼ିବା ପାଇଁ ଅନେକ ସୁବିଧା ରହିଥିବା ବେଳେ ଅନେକ କିଛି ଅସୁବିଧା ବି ରହିଛି, ଆଉ ଏହିସବୁ ସମସ୍ୟା ଯୋଗୁଁ ଉନ୍ନତମାନର ଶିକ୍ଷାରୁ ବଞ୍ଚିତ ହେଉଥିବାରୁ କଲେଜର ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଅଭିଯୋଗ କରିବା ସହିତ ଆନ୍ଦୋଳନ ମଧ୍ୟ କରିଥିବା ଛାତ୍ରଛାତ୍ରୀ କହିଛନ୍ତି। ଯଦି ସରକାର ଏହି ପୁରାତନ ମହାବିଦ୍ୟାଳୟର ସମସ୍ୟା ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଜିଲ୍ଲାର ଏହି ଅଗ୍ରଣୀ ମହାବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ମାନ ହ୍ରାସ ପାଇବ। ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ଆମ କଲେଜକୁ ଏଇଠି ରଖୁଛୁ, ନମସ୍କାର।